ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଲରେ ଥାଆନ୍ତୁ, ସଦାସର୍ବଦା ଖୁସିରେ ଆଉ ଶାନ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କୁ ବାଣ୍ଟନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିଶ୍ଚିନ୍ତ ଦରକାର। ସୋ ସାଙ୍ଗମାନେ, ଏବେ ତ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣମାନେ କେୟାରଫୁଲ୍ ରୁହନ୍ତୁ। ଆଉ ଆପଣଙ୍କ କ୍ଲାଇମେଟ୍ କେମିତି କ'ଣ ଆପଣଙ୍କ ସାଇଡ଼୍ରେ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସୋ ସାଙ୍ଗମାନେ, ଆଜି ମୁଁ ଛୋଟ ଟପିକ୍ଟି ରଖିଛି। କାଲି ତ ଜାଣିଛନ୍ତି ବାହୁଡ଼ା ଯାତ୍ରା। ଆଉ ଗୋଟେ କହିବି ଯେ ଆପଣ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବେ ନାହିଁ କେବେ ବି। କେୟାରଫୁଲି ଶୁଣନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ହେଇପାରେ, ବଟ୍ ଆପଣମାନେ ଆପଣମାନଙ୍କ ଲଗେଇଲେ ୟାକୁ କାମରେ ବହୁତ ଭଲ ପୁଣ୍ୟ ଫଳ ହିଁ ମିଳିଥାଏ। ସାଙ୍ଗମାନେ, ଆଜି ଦିନ କଥା ଗଲା, କାଲି ହେଉଛି ବାହୁଡ଼ା, ମାନେ କାଲି ଆସନ୍ତାକାଲି ହେଉଛି ବାହୁଡ଼ା। ଆପଣମାନେ ବାହୁଡ଼ାର ବି ବହୁତ ମହତ୍ତ୍ୱପୂର୍ଣ୍ଣ କାମ ଅଛି, ମାନେ କାର୍ଯ୍ୟ ଅଛି। ବାହୁଡ଼ାରେ ସବୁ ଜାଗାକୁ ଯାଆନ୍ତୁ, ମୁଁ ଆଗରୁ ବି କହିସାରିଛି। ଭଗବାନଙ୍କ କୃପା ଆକ୍ଚୁଆଲି ଅପାର। ଭଗବାନ ଭକ୍ତର ପରୀକ୍ଷା ସବୁବେଳେ ନେଇଥାନ୍ତି। ଆଉ ଭଗବାନଙ୍କୁ କିଛି ମୁହଁ ଖୋଲି ମାଗନ୍ତୁ କି ନ ମାଗନ୍ତୁ, ଆମର ମନ ଭିତରେ କ'ଣ ଅଛି ଭଗବାନ ଜାଣି ଶୁଣିକି ନିଶ୍ଚିନ୍ତ ଆମକୁ ଦେଇଥାନ୍ତି। ତେଣୁ ଆମେମାନେ ଭଗବାନ 9 ଦିନ ପାଇଁ ବାହାରକୁ ଆସୁଛନ୍ତି ଆମମାନଙ୍କୁ ଦର୍ଶନ ଦେବା ପାଇଁ। ତାହାର ତ ବହୁତ ପୌରାଣିକ କାହାଣୀ ଅଛି, ମୁଁ ଆପଣମାନଙ୍କୁ 2 ମିନିଟ୍ରେ କ'ଣ କହିବି। କାଲି ବାହୁଡ଼ା ଯାତ୍ରା ବି ଯାଇକି ବୁଲାବୁଲି କରନ୍ତୁ, ଭଗବାନଙ୍କ ରଥ ଟାଣନ୍ତୁ। ଆଉ ଆପଣଙ୍କ ଘର ପାଖରେ ଯେଉଁଠି ବି ଛୋଟ ଜାଗା ହେଉ ବଡ଼ ଜାଗା ହେଉ, ସେମିତି କିଛି ନାହିଁ, ଭଗବାନ ହେଉଛନ୍ତି ଜଣେ, ନାଁ ହେଉଛି ଅନେକ। ଆପଣ ଯାଆନ୍ତୁ କାଲି, ଯାଇକି ଏନ୍ଜୟ କରନ୍ତୁ। କେମିତି କ'ଣ ଏନ୍ଜୟ କଲେ ବାହୁଡ଼ା ଯାତ୍ରାର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, କେଉଁ ଜାଗାକୁ ଗଲେ ଆମେ ଖାଲି ହାତରେ ଯିବା ନାହିଁ। ଆପଣମାନେ ଜାଣିଥିବେ ମନ୍ଦିର ଗୋଟେ ଜାଗା, ସେ ଜାଗାକୁ ଆପଣମାନେ କିଛି କେବେ ବି ଖାଲି ହାତରେ ଯିବେନି। ଗୋଟେ ଫୁଲ ହେଉ କି ଯାହା ବି ହେଉ ନେଇକି ଯିବେ, ନେଇକି ଗଲେ ହିଁ ବେଟର୍ ମନ୍ଦିରକୁ। ଆଉ ମାର୍କେଟ ଯାଇଛନ୍ତି, ଆସିଲା ବେଳକୁ ମାନେ ଘର ଲୋକ ପାଇଁ ଯଦି କିଛି କହୁଛନ୍ତି ଆପଣ ଭୁଲି ଯାଉଛନ୍ତି, ଯଦି ଫୋନ୍ କରିକି ନେଇକି ଆସନ୍ତୁ, ନହେଲେ ମାର୍କେଟ ଯାଇକି ବି କିଛି ଜିନିଷ ନେଇକି ଆସିଲେ ଏଇଟା ବି ବେଟର୍। ଭୁଲିଯିବାଟା ଯେତିକି ଆମ ପାଇଁ ଭଲ କି ଖରାପ ସେଇଟା ତ ଅଲଗା କଥା, କିନ୍ତୁ ଘରକୁ ଆସିଲା ସମୟରେ କିଛି ନା କିଛି ନେଇକି ଆସିଲେ ସମସ୍ତଙ୍କର କିଛି ଗୋଟେ ଥାଏ, ମାନେ ଭଲ, ଲକ୍ଷ୍ମୀ ଦେବୀ ଆକ୍ଚୁଆଲି ଖୁସି ହୁଅନ୍ତି। ଆଉ ବାହାର ଜାଗା କେଉଁଠି ଆପଣ ଯାଇଛନ୍ତି, ଘରକୁ ଆସିଲା ବେଳେ ନିଶ୍ଚିନ୍ତ କିଛି ନା କିଛି ନେଇକି ଆସନ୍ତୁ। ସ୍ପେସିଆଲି ମିଠା ଜିନିଷ ନେଇକି ଆସିଲେ ବହୁତ ବେଟର୍ ହୋଇଥାଏ, ଚେଷ୍ଟା କରନ୍ତୁ ନେଇକି ଆସିବା ପାଇଁ। ଆଉ ଗୋଟେ ଜାଗା ହେଉଛି ବନ୍ଧୁବାନ୍ଧବ ଘରକୁ ଗଲେ ସେମାନଙ୍କର ମନ ଜାଣିକି ଆପଣ ଯଦି ନେଇପାରିବେ ନେଇପାରିବେ, ନହେଲେ ଛୋଟ ଛୁଆଙ୍କ ପାଇଁ ଯଦି ଅଧିକ କିଛି ନହେଲା ନାହିଁ, ଛୋଟ ଛୁଆଙ୍କ ପାଇଁ ଚକୋଲେଟ୍ ବି ହେଉ ଆପଣ କିଛି ନେଇକି ଯାଆନ୍ତୁ। ଆଉ ଏଇସବୁ ଜାଗାକୁ ପ୍ରାୟ ଗଲେ, ମନ୍ଦିର ହେଉ, ଘରକୁ ରିଟର୍ଣ୍ଣ କଲାବେଳେ କି କୁଆଡ଼େ ଯାଇଛନ୍ତି କିଛି ଜିନିଷ ମିଳିଲା, ଯେକୌଣସି ଜିନିଷ ହେଉ ଆମେମାନେ ବାଣ୍ଟିଲେ ଆମର ବଢ଼େ। ତେଣୁ ଆମେମାନେ ଏଇସବୁ ଜାଗାକୁ ଖାଲି ହାତରେ କେବେ ବି ଯିବାନି, କିଛି ନା କିଛି ଜିନିଷ ନେଇକି ଯିବା। ଆମେମାନେ ଚାହିଁଲେ ତ କିଛି କରିପାରିବା ନାହିଁ। ସୋ ଆପଣମାନେ ଯଦି ଚାହାନ୍ତି ମାନେ ଜୀବନରେ ଖୁସି ରହିବା ପାଇଁ, କିଛି ଇଣ୍ଟରେଷ୍ଟିଂ କରିବା ପାଇଁ, ତେଣୁ ଏଇସବୁ କଥା ମାନନ୍ତୁ। ମୁଁ ଯାହା ଡେଲି ଡେଲି ଆପଣମାନଙ୍କୁ କହୁଛି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚେଷ୍ଟା କରିବି ଆଉ କିଛି ନା କିଛି ଅପଡ଼େଟ୍ ଭଲ ଆଣିବା ପାଇଁ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବ କାଲି ଆଉ ଏକ ଛୋଟ ବ୍ଲଗ୍ରେ।